ଆପଣଙ୍କ ନାମ? ଅମର ନାୟକ। ବୟସ? ବୟସ 50। ଆପଣଙ୍କ ବାପାଙ୍କ ନାମ? ସୁଦନ ନାୟକ। ଆପଣଙ୍କ ଅସୁବିଧା କ'ଣ ହୋଇଛି? ଅସୁବିଧା ମୋର ସ୍ତ୍ରୀ ଲକ୍ଷ୍ମୀ ନାୟକ ନିଖୋଜ ଅଛି। ବୟସ 45। ସେ ଘରୁ କେବେଠୁ ଗଲେଣି? 11/10/2021। ଚିହ୍ନ ପାଇଁ କ'ଣ ଚିହ୍ନ ଅଛି କି? ତାର ଡେବ୍ରି ହାତରେ ଅମୂଲ୍ୟ ବୋଲି ଲେଖା ହେଇଛି। ତାର ରେକର୍ଡ଼ ନାଁ ହେଉଛି ଲକ୍ଷ୍ମୀ ନାୟକ, ଆଉ ହାତରେ ଲେଖା ଅଛି ଅମୂଲ୍ୟ ବୋଲି। ମୁଁ ଆପଣମାନଙ୍କୁ ଅନୁରୋଧ କରି ଜଣାଉଛି, ମୋର ସ୍ତ୍ରୀ ଲକ୍ଷ୍ମୀ ନାୟକ ଆଉ କୋର୍ଟରେ ଥିଲେ ଦେଖିଲେ ଯୋଗାଯୋଗ ଏଇ ନମ୍ବରରେ କରନ୍ତୁ।